ତୁ ଦେଖିଥିବୁ ପ୍ରତ୍ୟେକ ମାନେ ଗୋଟେ ଗୋଟେ ଭିଡିଓର କମେଣ୍ଟ ବକ୍ସ ଅନ୍ ରହୁଛି, ପୁଣି ଗୋଟେ ଗୋଟେ ଭିଡିଓର କମେଣ୍ଟ ବକ୍ସ ଅଫ୍ ହେଇଯାଉଛି। ସାହୁନ ଶେଖର ଆଇଲା ମାନେ ଭିଡିଓ କମେଣ୍ଟ ବକ୍ସ ଅଫ୍, ଆଜିର ଭିଡିଓର କମେଣ୍ଟ ବକ୍ସ ଅଫ୍ ହେଇଯାଉଛି। କ'ଣ କରିବ, ହଁ ବଡ଼ ହଇରାଣ କରୁଛି ୟୁଟ୍ୟୁବ। ଏଇଟା କମେଣ୍ଟ ପଡ଼ିଲେ ଗୋଟେ ମଜା ନା, ଟିକେ କମେଣ୍ଟରେ ଟକ୍ରା ଟକ୍ରି ଚାଲିଛି ଆମର। ମୋ ପଛରେ ଅଛନ୍ତି ଗୁଡ଼େ ବାକାଳି ଦଳ ଜାଣିଲୁ, ପଢ଼ିଛନ୍ତି ସେ ପଢ଼ିବାକୁ, ମୁଁ ତାଙ୍କ ଗୋଟେ ଟିହାଇବାକୁ, ତୁ ଜାଣିଥିବୁ ମୋତେ ଟିହା ଟିକେ କେତେ ବଢ଼ିଆ ଚାଷେ। ଯେଉଁ ଘା ପୋଡ଼ୁଥିବ ତା ଟିକେ ଲୁଣ ପକେଇବି ଆହୁରି, ହେଲା ଆହୁରି ପୋଡ଼ିବ। ଆଜି ଭାବିଥିଲି ଗୋଟେ କମେଣ୍ଟ ବକ୍ସ ଆସି, ଆଜି ଗୋଟେ ଦିନ ଯାକ ଏନ୍ଜୟ କରିବି, ବାଳକୁ ସେ କମେଣ୍ଟ ବକ୍ସ ଅଫ୍ ହେଇଗଲା, ଅଫ୍ ହେଇଗଲା ଯେ ତାକୁ ଯେତେ ଆଉ ଇଏ କଲେ ଅନ୍ କଲେ ହଉନି। ପୁଣି ଯଦି କରିବା ପାଇଁ ପଡ଼ିବ ମୋତେ ପୁଣି ଭିଡିଓ ଏଡିଟିଂ କରିବା ପାଇଁ ପଡ଼ିବ, ସାଉଣ୍ଡ ସେକର ଭିଡିଓ କାଟିବା ପାଇଁ ପଡ଼ିବ, ଗୋଟେ କ୍ଲିପ୍ କାଟିଲେ ସେ ଯାଇକି ଠିକ୍ ହବ। କିଏ ସେ ବେଉ ତ କରୁଛ, ଆଉ ଛାଡ଼ ମଜା ଆସୁନି ତମମାନଙ୍କ ବିନା। ଆଶାଲତା ସବୁଠୁ ମାନେ ଆଶାଲତା ଯିଏ ଆଶାଲତା ଯୋଉ କଣ ତା ନାଁ, ତା ନାଁ କଣ ଦେବି, ଆଶାଲତା ଯିଏ ଅଛି ତା ନାଁ ହେଲା ବାକେଳି ଦେଇଦେଉଛି ତା। ସେ ସବୁଠୁ ମାନେ ଯେତେ ଦୁନିଆରେ କାଣ୍ଡେଇ ଏକ ନମ୍ବର, ସେ ମାନେ କୋଉ ଗୋଡ଼ରେ ଖୁଣି ପାରିବୁନି ଲାଇଲୁ, କାଣ୍ଡେଇରେ ସେ ଏକ ନମ୍ବର, କଣ୍ଟା ବାଟ ପଡ଼ିଥିବ ପକେଇକି ଲୁଗା କଳି କରିବାକୁ। ସେ ଦଶପଦ କହୁଛି ମୁଁ ପଦେ କହିଲେ ତାହେଲେ ଡେଉଛି ତ, ସେ ଦଶପଦ କହୁ କାଲି ସେ 10ଟା କମେଣ୍ଟ ଦେଇଛି, ମାନେ ପୁଣି ପାରା ପାରା ଲେଖିକି ଦେଇଛି। ମୁଁ ପଦେ କହିଲି ସେ କୁଆଡ଼େ କମେଣ୍ଟ ହଉଛି, କମେଣ୍ଟ ଡିଲିଟ୍ କରି ପଳେଇବା, ସାହସ ନାହିଁ, ସାହସ ରଖିବ ନା ଆଉ, ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଆସୁଛୁ ଯୁଦ୍ଧ କରିବା ପାଇଁ ସାହସ ରଖିବ, ସାହସ ରଖିକି ଲିଜା ମହାପାତ୍ର ପାଖକୁ ଆସିବ, ସେମିତି ଆସିବ, ଏମିତି ଆସିଲେ ମାନେ ପାରିବନି କରିକି। ମୋ ଆଖପାଖ ଗାଁ ପଡ଼ିଶା ଲୋକ କହିବେ ସାହସ ରଖିକି ଲିଜା ଦିଦି ପାଖକୁ ଆସିବ, ମାନେ ଆସିବନି। ହଁ ଆଉ ଗୋଟେ କଥା ଆପଣମାନଙ୍କୁ କହିରଖିବି, ଯେତେବେଳେ ଦେଖିଥିବେ କାଲି ଗୋଟେ ମୁଁ ଠାକୁରଙ୍କର କାଲି ଗୋଟେ ଭିଡ଼ିଓଟେ ଆପଣମାନେ ଭିଡ଼ିଓ ନୁହଁ ତ, କାଲି ପୁରାଣ ପଢ଼ିଥିଲେ ଆପଣ ଶୁଣିଥିଲେ, ବହୁତ ହି ସୁନ୍ଦର ବିଷୟ ଥିଲା। ମୋତେ ବି ବହୁତ ଜଣ ବହୁତ ଟାଇମ୍ ହେଲା କହିଲେଣି ଦିଦି ଆଉ ତମେ ପୁରାଣର କିଛି ଗୋଟେ ବିଷୟ ଗୋଟେ ଇଏ କରିବ, ତ ପୁରାଣ କାଲି କଲାବେଳେ ଦେଖିଥିବେ ସେଠି ସେଇ ମୁଣ୍ଡଟା ମୁଁ ସ୍ୟାଡ଼ ହେଇଯାଇଥିଲି, ଯେତେବେଳେ ଶିବଙ୍କୁ ତାଙ୍କର ସ୍ୱାମୀ ଦକ୍ଷ ପ୍ରଜାପତି ଯେତେବେଳେ ଶ୍ୱଶୁର ଯେତେବେଳେ ଦକ୍ଷ ପ୍ରଜାପତି ଯେତେବେଳେ ବହୁତ ଧିକାର କରିଥିଲେ ମାତାଙ୍କ ଆଗରେ କି ତୋ ସ୍ୱାମୀ ପୋଚା ମାଂସରେ ରହୁଛି, ତୋ ଗୋଡ଼ ଲାଗିଥିବ ସେ ପୋଚା ମାଂସରେ, ମୋ ଜାଗ ଅପବିତ୍ର, ଜାଗ ମତଲବ ଯଜ୍ଞ, ମୋ ଜାଗ ଅପବିତ୍ର ହେଇଗଲା, ମୋର ସବୁ ଦେବାଦେବୀ ଅପବିତ୍ର ହେଇଗଲେ, ତୁ ଏଠି କାହିଁକି ଆସିଲୁ, ତୁ ଅଲେଇ କ୍ଷଣିଟା, ତୁ ତୋ ସ୍ୱାମୀର ଦାନ୍ତ ଏମିତି, ତୋ ସ୍ୱାମୀ ଲଙ୍ଗଳା, ତୋ ସ୍ୱାମୀ କ'ଣ ଲଙ୍ଗଟା ପିନ୍ଧୁଛି, ତୋ ସ୍ୱାମୀର ଏଡ଼େ ହାଡ଼ମାଳ ପକାଉଛି, ତୋ ସ୍ୱାମୀ ପାଉଁଶ ବଳି ହେଉଛି, ତୋ ସ୍ୱାମୀ ଭୂତଙ୍କ ସହିତ ରହୁଛି, ତୁ ଏମିତି କହିକି ବହୁତ ସେ ଧିକାର କଲେ ପ୍ରଭୁଙ୍କୁ ନା। ସେତେବେଳେ ମାତା ସହି ନ ପାରିକି ସେ କ'ଣ କଲେ, ବାଧ୍ୟ ହୋଇକି ସେ ଯଜ୍ଞ ମୁଣ୍ଡକୁ ଡେଇଁ ପଡ଼ିଲେ। ଆଉ ସେଠି ଡେଇଁ ପଡ଼ିଲା ପରେ ଏଇ ଯେଉଁ ଜିନିଷଟା ସେ କରିଥିଲେ ଏଇଥିପାଇଁ କି ସେ ରଚିଥିଲେ ଜାଣିଶୁଣିକି, ଏଇ ଜିନିଷଟା ସେଥିରେ ଲାଷ୍ଟକୁ ଲେଖା ହେଇଛି, ସିଏ ତ ମା ହେଉଛନ୍ତି, ପାର୍ବତୀ ହେଉଛନ୍ତି ଯେଉଁ ସକଳ ଶକ୍ତିର ଆଧାର, ସିଏ ତାଙ୍କଠାରୁ ସବୁ ସୃଷ୍ଟି ସ୍ରଷ୍ଟା ସବୁକିଛି, ସେ ଜାଣିଶୁଣିକି ଏଇଟା ଏଇଥିପାଇଁ ରଚିଥିଲେ କି କୌଣସି ନାରୀ ତା ସ୍ୱାମୀର ପତି ନିନ୍ଦା ସହିବା ଅର୍ଥ ମରିଯିବାଟା ତା'ର 100 ଗୁଣରେ ଶ୍ରେୟସ୍କର। ପତି ନିନ୍ଦା ସବୁଠାରୁ ଦୁନିଆର କଷ୍ଟ କାମ, ଯେଉଁ ଯଦି ଆପଣ ଶୁଣିବେ ତାହେଲେ ସବୁଠୁ ହେଉଛି ପତି ନିନ୍ଦା, ପତି ନିନ୍ଦା କେବେ କରିବେନି, କରିବେନି କି କରୁଥିଲେ ବି ଶୁଣିବେନି, ତେଣୁ ସେ ସେଥିପାଇଁ ଝାସ ଦେଇଦେଲେ ନିଆଁରେ, ମୋ ସ୍ୱାମୀର ନିନ୍ଦା ସହିକି ମୁଁ ସ୍ତ୍ରୀ ବଞ୍ଚିବି, ଏଇଟା ହେଲା। ଆଉ ଯଦି ଆପଣ କେବେ ଦେଖିଥିବେ ମାନେ ପାର୍ବତୀ ସତୀ ଯେବେ ଦେହତ୍ୟାଗ କଲେ, ପୁଣି ପାର୍ବତୀ ହେଇକି ଜନ୍ମ ନେଲେ, ସେଇଟା ତାଙ୍କର ଇଚ୍ଛା ଥିଲା, ପାର୍ବତୀଙ୍କର ଇଚ୍ଛା ଥିଲା, ସେ କେଉଁଠି ଜନ୍ମ ହେବେ, କାହା କୋଳରେ ଜନ୍ମ ହେବେ, କେମିତି ଜନ୍ମ ହେବେ, ଯେତେବେଳେ ସେ ପାର୍ବତୀ ଜନ୍ମ ହେଇସାରିଲା ପରେ ଯେତେବେଳେ ଶିବଙ୍କୁ ସେ ଇମ୍ପ୍ରେସ୍ କରିବା ପାଇଁ, ଆମର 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 ଆଜିକା ଡେଟ୍ରେ ଷ୍ଟାଇଲିଶ ୱାର୍ଡ଼ରୋବ୍ ସେ ଇମ୍ପ୍ରେସ୍ କରିବା ପାଇଁ, ତାଙ୍କର କିନ୍ତୁ ଥିଲା ଯେତେବେଳେ ସେ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କଲେ, ପ୍ରଭୁଙ୍କ ସେବା କରିବା ପାଇଁ ପଡ଼ିଲା, ତାଙ୍କୁ ସେବା କଲେ ସିନା ତାଙ୍କ ସ୍ୱାମୀ ରୂପରେ ପାଇବେ, ଯେତେବେଳେ ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚାହିଁଲେ ନା, ପ୍ରଭୁ ଜାଣିଶୁଣିକି କାଠେଇଲେ, କହିଲେ ଶଳା କେତେ ପୂଜୁଛି ପୂଜୁ, ମୁଁ ଦେଖିବି ତାର ପ୍ରେମ କେତେ ହେଲା, ମାନେ ସିଏ ଯେତିକି ଜୋରେ ପୂଜା ଭକ୍ତି କରୁଥାନ୍ତି ଇଏ ଭାଇ ସେତିକି ଜୋରେ କାଠଉଥାନ୍ତି, ଇଏ ତ ମହାନାଙ୍କୁ ଏମିତି କୁହନ୍ତି ବି ଗାଲୁଆ କୁହନ୍ତି ଶିବଙ୍କୁ, କିନ୍ତୁ ମୋ ମତରେ ଆପଣମାନଙ୍କୁ କହିବି ସେ ଜମା ଗାଲୁଆ ନୁହନ୍ତି, ଯଦି ଆପଣଙ୍କ ଭକ୍ତି ଆପଣଙ୍କର ବିଶ୍ୱାସ ଦୃଢ଼ ନୁହଁ, ସେ ଜମା ହେବ, ସେ ଜମା ବି ଗାଲୁଆ ନୁହନ୍ତି, ଏଇଟା ସତ। ଏଇଟା ମୁଁ ନିଜେ ମାନେ ତିନିଟା ପ୍ରୋବ୍ଲେମ୍ରୁ ମୁଁ ରକ୍ଷା ପାଇଲିଣି, ପ୍ରୋବ୍ଲେମ୍ କ'ଣ ମାନେ ଲାଇଫ୍ ପୁରା ସ୍ପଏଲ୍ ହବାକୁ ମାନେ ଏମିତିକି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ସବୁ ଜିନିଷ ଆପଣମାନଙ୍କୁ କହୁଛି, ସିଏ ଯେତିକି ଜୋରେ ପୂଜା ଅର୍ଚ୍ଚନା କରିବେ ପାର୍ବତୀ, ଇଏ ସେତିକି ଜୋରେ କାଠେଇବେ, କାହିଁକିନା ପାର୍ବତୀ ପୂଜା ଅର୍ଚ୍ଚନା କରନ୍ତି କି ମୋ ପ୍ରେମ ପ୍ରଭୁଙ୍କ ପାଖେ ପହଞ୍ଚୁ, ଆଉ ସେପଟେ
ବାଣାସୁର ଏତେ ସାରା ପ୍ରୋବ୍ଲେମ ଅସୁବିଧା କରାଇଥିଲା କି ଏତେ ଦେବତାମାନଙ୍କୁ ହଇରାଣ କରାଉଥିଲା କି ସବୁ ଦେବଦେବୀ ଚାହୁଁଥିଲେ କି ପାର୍ବତୀ ଆଉ ଶିବଙ୍କର ମିଳନ ହଉ, ମିଳନ ହେଲେ ତାଙ୍କ ଅରସରୁ ଯେଉଁ ଛୁଆ ଜନ୍ମ ମାନେ କାର୍ତ୍ତିକେୟ ଜନ୍ମ ହେବେ, ଜନ୍ମ ହେଲେ ବାଣାସୁରକୁ ମାରିବେ, ତାହେଲେ ତ ମହିମଣ୍ଡଳ ଶାନ୍ତ ପଡ଼ିବ। କିନ୍ତୁ ପ୍ରଭୁ କିଛି ଶୁଣିବାର ନଥିଲେ, ପ୍ରଭୁ କେବଳ ପାର୍ବତୀଙ୍କର ପ୍ରେମର ପରୀକ୍ଷା ନଉଥିଲେ କି ସେ ମୋତେ କେତେ ପ୍ରେମ କରୁଛି ମୁଁ ଦେଖିବି, ଜମା ଶୁଣିଲିନି। କିନ୍ତୁ ଆଜିକା ଡେଟ୍ରେ ଯଦି ଗୋଟା ପୁଅ ଏଇଆ ପରୀକ୍ଷା ନବ ଗୋଟା ଝିଅର, ଆଉ ଗୋଟା ଝିଅ କ'ଣ ଥିବ ଥିବ କ'ଣ କରିବ ବୋଲି କି ସେ ଭାଇ ଯେତେବେଳେ ଭଲ ଯେତେବେଳେ ଭଲରେ ସେ ଚଳିଥିବେ, ଫଟୋ ଭିଡ଼ିଓ ଯାହା ତାଙ୍କର କରିଥିବେ, ଏସବୁ ପଠିଆପଠି ହେଇଯିବେ। ତୁ ମୋର ପରୀକ୍ଷା ନଉଛୁ, ତୁ ମୋତେ ବାହା, ପାର୍ବତୀ ଶିବଙ୍କୁ ଜାଣିନଥିଲେ ପାର୍ବତୀ ତାଙ୍କୁ ଭଲ ମାନେ ପ୍ରେମ କରୁଛନ୍ତି ବିବାହ ପାଇଁ, ପାର୍ବତୀ ପାର୍ବତୀ କେବଳ ପୂଜା କରୁଛନ୍ତି ତାଙ୍କୁ ବିବାହ କରିବା ପାଇଁ, ଶିବଙ୍କଟା ଜାଣିନଥିଲେ, ସେ ଜାଣି ଶୁଣିକି ବି ପରୀକ୍ଷା ନେଲେ, ମାନେ ଯେମିତି ଆଡ଼ ଆଖିରେ ବି ପ୍ରଭୁଙ୍କୁ ପାର୍ବତୀଙ୍କୁ ଅନାନ୍ତିନି। ପାର୍ବତୀ ସବୁବେଳେ କାନ୍ଦନ୍ତି, ମୁଁ ଏତେ ପୂଜା କରୁଛି, ମୁଁ ଏତେ ପୂଜା ଅର୍ଚ୍ଚନା କରୁଛି, ମୋତେ ଅନଉ ନାହାନ୍ତି, ଇଏ କ'ଣ ଜାଣିନାହାନ୍ତି ମୁଁ ତାଙ୍କୁ ଭଲ ପାଏ, ମୁଁ ତାଙ୍କୁ ବିବାହ କରିବା ପାଇଁ ଚାହେଁ, ଜମା ଶୁଣିବେନି ଶିବ, ପୁରା କଠୋର ସିଏ। କିନ୍ତୁ ଆଜିକା ଡେଟ୍ରେ ଯଦି ସେଇଆ ହବ, ଏ ପୁଅଟି ଯଦି ଇମ୍ପ୍ରେସ୍ କରିବା ପାଇଁ ଚାହୁଁଥିବ, ଝିଅଟି ଝିଅ ଯଦି ନ ପଡ଼ିଲା ବା କିଛି ତାଙ୍କ ଭିତରେ ହେଇଥିଲା ଯାହା ହେଇଥିଲା, ଭାଇ ଏସବୁ ଘର ଘର ପୁର ପୁର ସହର ସହର ନଗର ନଗର ସବୁ ଭାଇରାଲ, ବାହା ହବ ନା ଟକି ଯିବ କୁଆଡ଼େ, ବାହା ହବ ନା 100 ଟଙ୍କା ତୁ ଯିବୁ କୁଆଡ଼େ, ଆ ବାହା ବା ହେଲା, ତାପରେ ବାହା ହେବେ ଲାଗେ, ତାପରେ ଚଟିଆ ଯୁଦ୍ଧ ହେଲା। ଆଜିକାଲିକା ପ୍ରେମଟା ହଉଛି ଏଇଟା, କିନ୍ତୁ ଆଧ୍ୟାତ୍ମିକ ପ୍ରେମ ହଉଛି ସେଇଟା ଯୋଉଠି ତାଙ୍କର ଦେହର କିଛି କାମ ହିଁ ନଥିଲା, କେବଳ ଥିଲା ତା ଆତ୍ମାର। ଆଜିକାଲିକା ପ୍ରେମ କଥା କହୁଛି ଯୋଉଟାକି ବତେଇଲି, ସହର ସହର ପୁର ପୁର ନଗର ନଗର ସାଙ୍ଗେ ସାଙ୍ଗେ ଭିଡ଼ିଓ କର, ଭାଇରାଲ ଭାଇରାଲ କର। ତେଣୁ ସେମାନଙ୍କର ପ୍ରଭୁଙ୍କର ସେମିତି ନଥିଲା, ତେଣୁ ପ୍ରେମ କରିବାର ଅଛି, ପ୍ରେମ ଏମିତି କର ଶିବ ପାର୍ବତୀଙ୍କ ଭଳିଆ, ତାକି ମିଳନ ହେଇପାରିବ। ଆଉ ହେଲେ ଗୋଟେ ପ୍ରେମ କର କେମିତି କୃଷ୍ଣ ରାଧାଙ୍କ ଭଳିଆ, ମିଳନ ନଥାଇକି ବି ତମେ ସମ୍ପୂର୍ଣ୍ଣ ଅନୁଭବ କରିବ। ତେଣୁ ଯଦି ତମମାନଙ୍କ ଜୀବନରେ ରାଧାକୃଷ୍ଣଙ୍କ ଭଳି ପ୍ରେମ ଅଛି ନା, ମୋତେ ପ୍ଲିଜ୍ କମେଣ୍ଟ କରିବ। ଆଉ ଯଦି ଶିବ ପାର୍ବତୀଙ୍କ ଭଳିଆ ପ୍ରେମ ଅଛି କମେଣ୍ଟ କରିବ, ଆଉ ଯେଉଁମାନଙ୍କର ଭାଇରାଲ ହେଇକି ତାଙ୍କ ପ୍ରେମ ସକ୍ସେସ୍ ହେଇଛି ସେମାନେ ବି କମେଣ୍ଟ କରିବ ହେଲା। ମାନେ ଯେମିତି ଘର ଲୋକଙ୍କୁ ପଠେଇବା ପଠି, ତମ ପୁଅ କି ତମ ଝିଅ ଆମ ସହିତ ଏଇଆ କରିଛି, ଦେଖନ୍ତୁ ଆଜ୍ଞା ମୋତେ ଏବେ ବାହାହେବାକୁ ମନା କରୁଛି, ଏଇଟା ଗୋଟେ ଜବରଦସ୍ତ କାମ ହେଲା। ଆଉ କିଛି ଦିନ ଗଲା ପରେ ତ ତୋ ପାଇଁ ତା ମନରେ ଭଲ ପାଇବା ନଥିବ, ତୁ କରିବୁ କ'ଣ କି ସେ ଟୋକା ମନରେ, ତ ସେ ଟୋକା ସେ ଟୋକା ବି ଯିଏ ବି ଏଇ ଜିନିଷଟା କରେଇଥିବ। ଏବେ ରିସେଣ୍ଟ ବି ଏବେ ରିସେଣ୍ଟ ହେଲା କେଉଁଠି ଗୋଟେ ମୋର ଜଣେ ରିଲେସନ୍ ହେବେ, ତାଙ୍କର ବି ସେମିତି ହେଇଥିଲା, ଇଚ୍ଛା ନଥିଲେ ବାଧ୍ୟ ହେଇକି, ମୋର କି ଗୋଟେ ସାଙ୍ଗଟେ ହଁ ଧଉଳି ଆଡ଼ର, ତାଙ୍କର ବି ସେମିତି ହେଇଥିଲା। ପୁଅଟିର ଯେଉଁ ଝିଅଟିର ଜମା ବି ଇଚ୍ଛା ନଥିଲା, ଦୁଇ ଜଣ ଯାକ ଆଗରୁ ରିଲେସନ୍ସିପ୍ରେ ଥିଲେ, କିନ୍ତୁ ସମୟ ଅନୁକ୍ରମରେ ଜାଣିଥିବେ ଯେତେବେଳେ ହୃଦୟରୁ ପ୍ରେମ ନଥିବ ନା, ଶାରୀରିକ ସମ୍ପର୍କ ସରିଲା ପରେ ସେମାନଙ୍କ ମନ ଛାଡ଼ିଯାଏ କିଛି ଦିନ ପରେ। ଆଉ ପ୍ରକୃତ ପ୍ରେମ ଯେତେ ବି ତମେ କେତେ ବି ଦୂରରେ ରୁହ, କେତେ ବି ତମେ ଦୁଇ ଜଣ ଜଣ ଘୃଣା କର, କେତେ ବି ଝଗଡ଼ା ଝାଟି ହଉ, ଫିର୍ ବି ସେ ଯୋଡ଼ି ହେଇକି ଥିବ, ତ କିଛି ଦିନ ପରେ ନା ଏ ଝିଅର ମନ ଛାଡ଼ିଗଲା ପୁଅ ପାଖରୁ, ଏ ରାଜି ହେଲାନି ଏ ବାହା ହେବା ପାଇଁ। ଏ ପୁଅ କିନ୍ତୁ ତାର ସବୁ ଫଟୋ ଭିଡ଼ିଓ ସବୁ ରଖିଲା ତାଙ୍କ ଘର ଲୋକଙ୍କୁ ଛାଡ଼ିକି, ଜବରଦସ୍ତ ତାକୁ ବିବାହ ହେଇଛି, ଜବରଦସ୍ତ ମାନେ ସେ ଝିଅର ଇଚ୍ଛା ତ ନଥାଉ, ବାଧ୍ୟ ତ ଝିଅ ତ ଭୁଲ କରିଛି ଯିବ କୁଆଡ଼େ ଲାଚା, ବାଧ୍ୟ ହେଇକି ତାକୁ ବାହା ହେଇଛି। ଆଉ ବାହା ହେଇକି ନା ସିଏ ନିଜେ ଶାନ୍ତିରେ ରହିପାରୁଛି ନା ତା ସେ ପୁଅ ବି ଶାନ୍ତିରେ ରହିପାରୁଛି, ତେଣୁ ଏମିତି କାହିଁ କରୁଛ? ପ୍ରେମ କରିବାର ଅଛି ଶିବ ପାର୍ବତୀଙ୍କ ଭଳିଆ କର, ନ କରିପାରିବ ପ୍ରଭୁ ଶିବ ପାର୍ବତୀଙ୍କ ପ୍ରେମ କଥା ସବୁବେଳେ ଭାବ, ଆଟଲିଷ୍ଟ ଆଉ ଗୋଟେ ଜନ୍ମରେ ତମେ ତମ ପ୍ରେମକୁ ପାଇପାରିବ, ବୁଝିଲ? ମାନେ ଏଇସବୁ ଜିନିଷ ଅନୁରୋଧ କରିବି, ଏଇସବୁ ଜିନିଷ କରି ଲାଇଫକୁ ସ୍ପଏଲ କରନି, ନିଜ ଲାଇଫକୁ ସ୍ପଏଲ କରନି। ସବୁଠୁ ବଡ଼ କଥା କି ତମେ ପ୍ରେମରେ ଶାରୀରିକ ସମ୍ପର୍କ ପୁରା ହଉନି, ସେତେବେଳେ କେମିତି ପ୍ରେମ ଥିଲା 10-12 ବର୍ଷ ତଳେ ପ୍ରେମ, ସେ କାହିଁକି ସେତେବେଳେ ଶାରୀରିକ ସମ୍ପର୍କ ହଉନଥିଲା, ସେତେବେଳେ ପ୍ରେମ ଗୋଟେ ସକ୍ସେସ ହଉଥିଲା। ଯେତେ ପାର୍ବତୀ ପୂଜା କରିବେ ଶିବ ସେତେ କଠୋର ହେଇ ହେଇ ଚାଲିବେ, କଠୋର ମାନେ ପ୍ରବଳ କଠୋର, ବାଧ୍ୟ ହେଇକି ପ୍ରଭୁ ଶିବ ସେଠୁ କ'ଣ କଲେ, ଶିବ ନୁହଁ ବ୍ରହ୍ମା ସେଠୁ କାମଦେବଙ୍କୁ ପଠେଇଲେ, କହିଲେ ଦିଅ ମାରିଦିଅ ତାଙ୍କୁ ହୃଦୟକୁ ତୀର, ପ୍ରେମ ତୀର ବାଜୁ, କାଠ ହୋଇକି ସେ କ'ଣ ପାଇଁ ବସିଛନ୍ତି। ଯେତେବେଳେ ପ୍ରେମ ତୀର ତାଙ୍କଠି ବାଜିଲା ମାନେ କାମଦେବ ଯେତେବେଳେ ସର ଛାଡ଼ିଲେ ପ୍ରଭୁଙ୍କ ହୃଦୟରେ ବାଜିଲା, ହୃଦୟରେ ବାଜିଲା ଯେତେବେଳେ ପ୍ରଭୁଙ୍କ ମନରେ ପ୍ରେମ ଜାଗ୍ରତ ହେଲା, ସାଙ୍ଗେ ସାଙ୍ଗେ ସେ ପାର୍ବତୀଙ୍କୁ ଖୋଜିବାକୁ ଲାଗିଲେ, ସେଇ ମାନେ ବସିଥିଲେ ଧ୍ୟାନରେ, ସାଙ୍ଗେ ସାଙ୍ଗେ ଧ୍ୟାନ ଭାଙ୍ଗିଗଲା। ହୁଏ ନା ପ୍ରେମଟା ସେଇ କାମଦେବ ହିଁ ମାରନ୍ତି, ଆମେ ମଣିଷମାନେ ଯେତେବେଳେ ପ୍ରେମ କରୁ ବା ଆମକୁ କେଉଁ ଜିନିଷ ଭଲ ଲାଗେ, ଆମେ ଏଇ ପୁଅ ପ୍ରତି ଆଟ୍ରାକ୍ଟ ହଉ ବା ଏଇ ଝିଅ ପ୍ରତି ଆଟ୍ରାକ୍ଟ ହଉ, ସେ ସବୁ କାମ ହେଉଛି କାମଦେବର, କାମଦେବ ହିଁ ଆସେ ତୀର ମାରେ ପ୍ରେମ ସୃଷ୍ଟି ହୁଏ, ତାପରେ ଦୁଇ ଜଣଙ୍କ ଭିତରେ ଯଦି ଭୁଲ ହେଲା ରେଜଲ୍ଟ ଭୁଲ ମିଳେ, ଯଦି ଠିକ ହେଲା ରେଜଲ୍ଟଟା ଠିକ ମିଳେ ହେଲା, ତେଣୁ କିଏ କେମିତି ମୋଡ଼ରେ ତାକୁ ନେଇପାରିଲା। ତ ଯେତେବେଳେ କାମଦେବ ମାରିଲେ ବାଣ, ପ୍ରଭୁଙ୍କର ପ୍ରେମ ସୃଷ୍ଟି ହେଲା, ମା ପାର୍ବତୀ ସେଟା ଖୋଜିବାକୁ ଲାଗିଲେ,
ଖୋଜିବାକୁ ଲାଗିଲେ ପ୍ରଭୁ ତ ତ୍ରିଲୋଚନ, ସେ ସବୁ ହଠାତ୍ କାହିଁକି ମୋ ସହିତ ଏମିତି ଘଟୁଛି, କ'ଣ କଥା? ମୁଁ ତ ଧ୍ୟାନରେ ବସିଥିଲି, ମୁଁ ତ ଏତେ ଜଲ୍ଦି ବି ପାର୍ବତୀକୁ ଖୋଜିବା କଥା ନୁହଁ, ପାର୍ବତୀ ମୋତେ ଖୋଜିବେ, ମୁଁ ତାଙ୍କୁ କାହିଁ ଖୋଜିବି? ତେଣୁ ଆଖି ବୁଲେଇ ଦେଇକି ଅନେଇଲାକୁ ପାହାଡ଼ ପଛପଟେ ଗଛ, ଗଛ ପଛପଟେ କାମଦେବ ଠିଆ ହେଇଛନ୍ତି। ପ୍ରଭୁଙ୍କର ତୃତୀୟ ନୟନ ଖୋଲିଗଲା, ପ୍ରଭୁ କ୍ରୋଧ ହେଇଗଲେ। ଆଚ୍ଛା, ଏତେ ସହସ୍ତ୍ର ତୁ ମୋ ବିନା ଅନୁମତିରେ ମୋ ମନରେ ପ୍ରେମ ଯୋଗାଇଦେବ? ତେଣୁ ଅନେଇଦେଲେ କାମଦେବ ସେଠି ଜଳିକି ପୁରା ଛାର ଖାରିକି ପାଉଁଶ ହେଇଗଲେ, ବୁଝିଲେ? ତେଣୁ ଆମେ ସବୁବେଳେ ନା ପ୍ରଭୁଙ୍କୁ ଆମର ନ୍ୟାୟ ବାଟରେ ଇମ୍ପ୍ରେସ୍ କରିବା ଦରକାର। ଆଉ ପ୍ରଭୁଙ୍କୁ ଯଦି ଆପଣ ଅନ୍ୟାୟ କରୁଛନ୍ତି, ତା ସତ୍ତ୍ୱେ ବି ଆପଣଙ୍କୁ ଭୁଲ ନ ମାନିକି ଆପଣ ପୁଣି ଭୁଲ ଉପରେ ଭୁଲ କରୁଛନ୍ତି ନା, ତାଙ୍କର ଆଖି ଯେତେବେଳେ ଖୋଲିବ ସେତେବେଳେ କିଛି ରହିବନି, ଧ୍ୱଂସ ହୋଇଯିବ। ବହୁତ କଥା ଅଛି ପୁରାଣ ଶାସ୍ତ୍ରରେ, ବହୁତ ଜିନିଷ ଅଛି। ଆଉ ଗୋଟେ ବିଷୟଟି ଆପଣମାନଙ୍କୁ ମୋତେ କହିବି, ବଉଳାର, ବଉଳାର ପ୍ରଭୁଙ୍କର କେମିତି ସେଇ ବିଷୟଟା ଥିଲା ଆପଣମାନେ ଶୁଣିବେ, ରୋମ ଟାଙ୍କୁଳି ଯିବ। ମୁଁ ଆଉ ଟିକେ ସେଟାକୁ ଭଲସେ ପଢେ, ମୁଁ ଗୋଟେ ଥର ପଢ଼ିଥିଲି ଆପଣମାନଙ୍କୁ ସେୟାର କରିବି ବୋଲି, ବାକି ମନେ ପଡ଼ୁନି, ଯେହେତୁ ବହୁତ ବଡ଼ ବଡ଼ ବିଷୟ, ତାକୁ ଟିକେ ମନେ ରଖିବା ପାଇଁ ପଡ଼େ, ଭଲସେ ବୁଝିବା ପାଇଁ ପଡ଼େ। ମୁଁ ବୁଝିଲେ ତ ପୁଣି ଆପଣମାନଙ୍କୁ ବୁଝେଇବି ନା, ନହେଲେ କେମିତି ବୁଝେଇବି? ହେଲା, ତ ବହୁତ ବହୁତ ସୁନ୍ଦର ସୁନ୍ଦର ବିଷୟ ଅଛି, ନିହାତି ଆପଣମାନଙ୍କ ଆଗରେ ସେୟାର କରିବି। ଆପଣମାନେ ଶୁଣିବା ପାଇଁ ମଧ୍ୟ ଏତେ ଆଗ୍ରହ, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଆଉ ଏଇସବୁ ଜିନିଷ ଆମେ ଆଲତୁଫାଲତୁ ଜିନିଷ ଦେଖିବା ଅପେକ୍ଷା, ଆମେ ଏଇସବୁ ଜିନିଷ ଯଦି ଦେଖୁଛନ୍ତି ବା ଏଇସବୁ ଜିନିଷ ଆମେ ଶୁଣୁଛନ୍ତି ନା, ଆମ ଅଜଣାତରେ ଆମେ କରିଥିବା ଯେତିକି ପାପ ନା, ସବୁ କ୍ଷୟ ଯିବ, ସବୁ କ୍ଷୟ ଯିବ। ଶିବପୁରାଣରେ କହିଛି, ଯଦି ତମେ କିଛି ବୁଝି ବି ପାରୁନ, ତମେ ଜଣେ ଯଦି ପଢ଼ୁଛି ତମ କାନରେ ବାଜିଲା, ଅଜଣାତରେ ତମର ଏତେ ପାପ କ୍ଷୟ ହେଇଯିବ, ତମେ ପୁଣ୍ୟ କଲେ ବି ସେତିକି କ୍ଷୟ ହେଇପାରିବନି। ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ଚାହୁଁଛେ କି ହଠାତ୍ ଲାଇଫରେ ପରିବର୍ତ୍ତନ ଆସୁ, ଆପଣମାନେ ଯେଉଁ ଗାଈ ଗୋରୁ ଥିବେ ତାଙ୍କ ଗୋଡ଼ ଟିକେ ଟିକେ ଘଷିବେ, ଦେଖିବେ ଆପଣମାନଙ୍କୁ ଚୌବର୍ଗ ଦାନର ଫଳ ମିଳିବ, ଚୌବର୍ଗ ଗୋ ଦାନର ଫଳ, ଏମିତି କ'ଣ ଲେଖା ହେଇଛି, ତ କରିବେ, ବତେଇ ଦେଉଛି ଆପଣମାନଙ୍କୁ ସେଟା, ଆପଣ କରିବେ ନ କରିବେ ଆପଣମାନଙ୍କ ଇଚ୍ଛା, କିନ୍ତୁ ଏଇଟା ହେଲେ ସବୁ ଲେଖା ହେଇଛି ସେଇଥିରେ। ଆଉ ବାକି ଆଉ ଗୋଟେ କଥା କହିବି, ଆଉ ଗୋଟେ କଥା କହି ରଖିବି ଏଠି, କି ଆମେ ସମସ୍ତେ ବେଳେ ସମୟ ଥିଲା, ମୋ ଟାଇମ୍ ବି ଥିଲା ଯେତେବେଳେ ଆପଣମାନେ ଦେଖିଛନ୍ତି କଣ୍ଟ୍ରୋଭର୍ସି ମନରେ ଚାଲିଥିଲା, ମୁଁ ଭାବି ନେଇଥିଲି, ହଁ ଇଏ ମୋ ସାଙ୍ଗ, ଇଏ ମୋର ଲାଇଫ୍ର ସବୁଠାରୁ ଭଲ ସାଙ୍ଗ, ଇଏ ମୋତେ କେବେ ବି ମୋ ସହିତ ଫ୍ଲଟ୍ କରିବନି, ଇଏ କେବେ ମାନେ ଜୀବନର ଯେଉଁ କୁହନ୍ତି ନା, ଯାହା ସତ କହିଥିଲି ତାକୁ ସେ ମିଛ କରିକି କହିଲା, ଯାହା ମିଛ ବି କହିଥିଲି ତାକୁ ମିଛ କରିକି କହିଲା, ହଁ ସବୁ ଛାଡ଼ନ୍ତୁ, ସେସବୁ ଡିସ୍କସନ୍ କରିବିନି। ସେଇ ବାବଦକୁ ନେଇକି ଆପଣମାନଙ୍କୁ କଥା କହିବି, କଙ୍କଡ଼ା ଆଉ ସମୁଦ୍ର ଦୁଇ ଜଣ ସାଙ୍ଗ ଥିଲେ, ବହୁତ ସାଙ୍ଗ ଥିଲେ ସେମାନେ, ହେଲା ସାଙ୍ଗ ଥିଲେ। କଙ୍କଡ଼ା କ'ଣ କହିଲା, ତାର ଡିଜାଇନ୍ ଡିଜାଇନ୍ ପାଦ ନୁହଁ, ସେ ଦେଖିବା ପାଇଁ ଡିଜାଇନ୍ ନା, ରାଣୀ କଙ୍କଡ଼ା ଏମିତି ଏମିତି କରି ଚାଲିକି ବାଲିରେ ଆସିଲା, ପଚାରି ଚାଲିକି ଆସିଲା ବେଳକୁ ତା ପାଦ ଚିହ୍ନ ସବୁ ବାଲିସାରା ପଡ଼ିଲା। ସେ ପଛକୁ ବୁଲିକି ଅନେଇ କହିଲା, ଆ ମୋ ପାଦ କେଡ଼େ ସୁନ୍ଦର, ମୁଁ କେତେ ଡିଜାଇନ୍ ମୋ ପାଦଟା ବାଲିରେ ପଡ଼ିଯାଉଛି, ଭାରି ସୁନ୍ଦରିଆ ଦେଖାହେଉଛି, ହେଲା। ସେଠୁ ସମୁଦ୍ର ଏଇ ଜିନିଷଟା ଜାଣିପାରିଲା, କହିଲା ହାଲୋ, ଇଏ ଚାଲି ଚାଲିକି ଆଉଛି, ନିଜେ ନିଜେ ଦେଖିକି କହୁଛି କି ମୋ ପାଦଟା କେଡ଼େ ସୁନ୍ଦର ଆସିଲା, ଧପ୍ କିନା ସେ ପାଦଟା ସବୁ ଧୋଇ ନେଇଗଲା, ଧୋଇ ନେଇଗଲା। ଦି କଙ୍କଡ଼ା ସେଠି ଥୋଇଗଲେ, ତୁ ଗୋଟେ ମୋର ସାଙ୍ଗ, ତୁ ଗୋଟେ ଈର୍ଷା କରୁଛୁ ମୋତେ, ତୁ ମୋତେ ଗୋଟେ ସହିପାରୁନୁ, ମୋର ଏଠି ସୁନ୍ଦର ସୁନ୍ଦରିଆ ପାଦ ବୋଲିକି ମୁଁ ପାଦ ଚିହ୍ନ ପକେଇଥିଲି, ତୁ ଗୋଟା ମୋର ଧୋଇଦେଲୁ ସବୁବେଳେ, ଗୋଟେ ଯେତେବେଳେ ମୁଁ ଗୋଟେ ଚାଲୁଛି ତୁ ଗୋଟେ ସେତେବେଳେ ଗୋଟା ମୋ ପାଦ ଚିହ୍ନକୁ ଧୋଇ ଦେଉଛୁ, ତୁ ମୋତେ ସହିପାରୁନୁ, ତୁ ଭଲ ସାଙ୍ଗ ନୁହଁ ମୋର, ହେଲା। ସମୁଦ୍ର ସେଇଠି ଥାଇ ଉତ୍ତର ଦେଲା, ମୁଁ ଯଦି ଏବେ ତୋ ପାଦ ଚିହ୍ନ ନ ଧୋଇଥାନ୍ତି, ପଛପଟେ ଦେଖେ ମାଛ ଧରାଳି ଆଉଛି, ତୋ ପାଦ ଚିହ୍ନକୁ ଲକ୍ଷ୍ୟ କରିକି ତତେ ସେ ଆସିକି ଧରି ନେଇଯାଇଥାନ୍ତା। ତେଣୁ ବେଳେବେଳେ କ'ଣ ହୁଏ ନା, ଆମ ସହିତ ଆମେ ଭଲ ମଣିଷକୁ ଚିହ୍ନିବାରେ ବି ଭୁଲ କରିପକାଉ, ଆଉ ଭଲ ମଣିଷ ଆମମାନଙ୍କ ଲାଇଫ୍ରେ ସେଇ ସବୁବେଳେ ନୋଟିସ୍ ରଖିବେ, ଆପଣମାନଙ୍କ ଲାଇଫ୍ରେ, ମୋ ଲାଇଫ୍ରେ, ଆମ ସମସ୍ତଙ୍କ ଲାଇଫ୍ରେ ଭଲ ମଣିଷ ସେଇ ଯିଏ ଆମକୁ ମୁହଁରେ ଆକଟ କରେ, ଯିଏ ଆମର ଭୁଲଟାକୁ ଆମ ମୁହଁରେ କୁହେ, ଏ ଲିଜା ତୁ କାହିଁ ଏଇଟା କଲୁ, ଆପଣମାନଙ୍କୁ ବି ହୁଅନ୍ତି ସେ ଏଇଟା କାହିଁ କଲୁ, ଏଇଟା ଭୁଲ, ଆଉ ଯିଏ ନୁହଁ ତୁମେ ଭୁଲ, ସେ ଜାଣିଥିବ ଏଇଟା ଭୁଲ କରୁଛୁ, ନଲୋ ଲିଜା ଯାହା କରିଛୁ ଠିକ୍, ସେ ଚାହୁଁ ଲିଜା ଚେର କିନ୍ତୁ ଭିତରୁ ଭିତରୁ କଟି କଟିଯାଉ, ଲିଜା ମୂଳରୁ ମରୁ, ତେଣୁ ବୁଝୁଛନ୍ତି ନା, ସେଇ ଜିନିଷଟା ମୁଁ ସେତେବେଳେ ବୁଝିପାରିଲିନି, ଜାଣିଲୁଛ ନା। ଏଇସବୁ ଜିନିଷଟା ମୁଁ କହିବାର କାରଣ, ଭଗବାନ ଏଇସବୁ ଜିନିଷ ମୋ ସହିତ ଘଟେଇଛନ୍ତି, ତାକି ମୁଁ ଆପଣମାନଙ୍କୁ ମୋର କିଛି ମାଧ୍ୟମ ଅଛି ଜଣାଇବା ପାଇଁ ମୁଁ ଆପଣଙ୍କୁ ଜଣାଇଦେଲି। ତେଣୁ ଆପଣମାନେ କେମିତି ଆପଣମାନଙ୍କ ଲାଇଫ୍ରେ ହ୍ୟାଣ୍ଡେଲ୍ କରିବେ ଏସବୁ ଜିନିଷ, କେମିତି ଏଇସବୁ ଜିନିଷକୁ ମ୍ୟାନେଜ୍ କରିବେ, କେମିତି ମଣିଷ ଚିହ୍ନିବେ, ସେଇଟା ଆପଣମାନଙ୍କ ଦାୟିତ୍ୱ। ବାସ୍ ଯେତେବେଳେ ଆପଣମାନେ କୁହନ୍ତି ଦିଦି ଆପଣ ଏମିତି କଥା କୁହନ୍ତି ଭାରି ଭଲ ଲାଗୁଛି, ତ ସେଥିପାଇଁ ଯେତେବେଳେ ଯାହା ଆସେ ପାଗଳି ମୁଣ୍ଡ କହି ପକାଏ। ଆଶା କରୁଛି ଏଇ କଥା ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବେ, ଦେଖନ୍ତୁ କେତେ ଶ୍ରବଣେଶ୍ୱରୀ ହୋଇଛନ୍ତି। ଆଲୋ ମୁଁ କହୁଛି ମୋର ପଇସା ଧାର ହେଇ ପଚାଶ ଟଙ୍କା ଦେବେ ପଇସା କାଲି ଦେଖ।
मो पा 150 टका आछी मु का देखैबिनि एटा नै थुआ थुआ सखळ छ 30 टका 40 टका खर्च कर सलाणि हां त पाले तने मजा मस्ती एन्जॉय करतो समस्ते पैसा दियो भिडियो टा काटतो पैसा दे अरे वीडियो वीडियो नहीं देखिए आईलाइनर लगे आज मस्ती वीडियो दे देना जल तो रिकी तो अटी मो मान दबू ना लगे देख रिकी देख लो रिकी देख लो मो भाया यूट्यूबर बापा मा धाक आईलाइनर लगे आस ये कौन से यानी पूरा अरे मो ये अरे बंदे आईलैंड अभ्यास छाड़ी अभ्यास टच छाड़ी हमने सोए हैं हमने जागे एक तरह से सुन बस ये गम मुझे लाटिन नहीं लागे अपने साला के पैसा ना भूल वीडियो तुम्हें कौन कह गोटे तू कौन आईल लगे ना या माखियर के बोल्ड देखा जाउ बोल्ड में इतनी मोटर लगी भी एक ही बात रे लगा था आई बता दी मोटर में नहीं लगी ना ओ चल चल की है ना रहा अच्छा हूं मां डाक मुझे सुन के जीवन एक सासुरा का बैग जा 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 सासुरा के लगे सुनू ना टोकी बसै छी जा जा सुन के हरि आइलन लगेबो चुट्टी चल तर सज कर दे चल से इंस्टाग्राम बनो चुट्टू नाचुनी।